ସାଙ୍ଗମାନେ ଓଡ଼ିଶାର 30ଟି ଜିଲ୍ଲା ଆପଣମାନେ ବହୁତ ଜଲ୍ଦି ମନେ ରଖିବା ପାଇଁ ମୁଁ ଗୋଟେ ନୂଆ ଟ୍ରିକ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଜଲ୍ଦି ଖାତା ପେନ୍ ଡାଏରୀ ଯାହା ବି କିଛି ଆପଣଙ୍କ ପାଖରେ ଅଛି ନେଇ ଆସନ୍ତୁ। ଆପଣ ଜଲ୍ଦି ଲେଖିଦିଅନ୍ତୁ। ଲେଖିଦେଇ ଆପଣମାନେ ମନେ ରଖନ୍ତୁ। ଆପଣମାନଙ୍କ ପିଲାଙ୍କୁ ବି ଶିଖାନ୍ତୁ। ଆଉ ଆପଣମାନେ ବି ମନେ ରଖନ୍ତୁ ଓଡ଼ିଶାର 30ଟି ଜିଲ୍ଲା କେଉଁ ଜିଲ୍ଲା ଆଉ କେମିତି ବହୁତ ଜଲ୍ଦି ଆପଣମାନେ ମନେ ରଖିବେ ସେ ଟ୍ରିକ୍ ଆପଣମାନଙ୍କୁ ମୁଁ କହୁଛି। ଭାଇ ଆମ ଓଡ଼ିଶାର 30ଟି ଜିଲ୍ଲା କ'ଣ ଆଉ କେଉଁ ଜିଲ୍ଲା ଆପଣମାନଙ୍କୁ ମୁଁ କହୁଛି। ଆପଣମାନେ ଗୋଟେ ଉଦାହରଣ ଧରନ୍ତୁ। A B C D ଇରେ ଜିଲ୍ଲା ନାହିଁ, Fରେ ନାହିଁ, G Hରେ ନାହିଁ, Iରେ ନାହିଁ, ତାପରେ J K Lରେ ନାହିଁ, M N Oରେ ନାହିଁ, P Qରେ ନାହିଁ, R S Tରେ ନାହିଁ, U ନାହିଁ, V ଲାଷ୍ଟ। ବାସ୍ ଆପଣମାନେ ଲେଖିବେ A B C D G J K M N P R S V। Aରେ ଗୋଟେ ଜିଲ୍ଲା ଅଛି, Bରେ 4ଟି ଜିଲ୍ଲା ଅଛି, Cରେ ଗୋଟେ ଜିଲ୍ଲା ଅଛି, Dରେ 2ଟି ଜିଲ୍ଲା ଅଛି। ଥଣ୍ଡା ଜବର ହେଇଯାଇଛି। Gରେ ବି 2ଟି ଜିଲ୍ଲା ଅଛି, Jରେ ବି 3ଟା ଜିଲ୍ଲା ଅଛି, Kରେ 6ଟି, Mରେ 2ଟି, Nରେ 3ଟି, Pରେ ଗୋଟେ, Rରେ ଗୋଟେ, Sରେ 3ଟି, Vରେ ଗୋଟେ। Aରେ ଆମର ଯେଉଁ ଗୋଟେ ଆମର ପ୍ରଥମେ ରହିବ Aରେ ଅନୁଗୁଳ, Bରେ ଯେଉଁ 4ଟି ରହିବ Bରେ ରହିବ ପ୍ରଥମେ ରହିବ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, ବାଲେଶ୍ୱର। Cରେ ଯେଉଁ ଗୋଟେ ଜିଲ୍ଲା ଅଛି Cରେ ରହିବ କଟକ। ଆଉ Dରେ ଯେଉଁ ଜିଲ୍ଲା ଅଛି 2ଟି, Dରେ ରହିବ ଦେବଗଡ଼, ଢେଙ୍କାନାଳ। ଥଣ୍ଡା ଜବର ହେଇଯାଇଛି ଭଗବାନ। Gରେ ରହିବ 2ଟି ଜିଲ୍ଲା, Gରେ ଗଞ୍ଜାମ, ଗଜପତି, Jରେ 3ଟା, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା। Kରେ 6ଟି ଜିଲ୍ଲା, Kରେ ପ୍ରଥମେ ଆସିବ ଆମ କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, ଖୋର୍ଦ୍ଧା, କୋରାପୁଟ। Mରେ 2ଟି ଜିଲ୍ଲା ଅଛି, Mରେ ପ୍ରଥମ ଜିଲ୍ଲା ଆସିବ ମୟୂରଭଞ୍ଜ, ମାଲକାନଗିରି। Nରେ 3ଟି ଜିଲ୍ଲା ଅଛି, Nରେ ପ୍ରଥମ ଜିଲ୍ଲା ଆସିବ ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼। Pରେ ଗୋଟେ ଜିଲ୍ଲା ଅଛି, P ଯେଉଁଟା ସମସ୍ତେ ଜାଣିଥିବେ ପୁରୀ, ଆମ ଜଗନ୍ନାଥ କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର ଧାମ। Rରେ ଗୋଟେ ଜିଲ୍ଲା ଅଛି, Rରେ ହେଲା ରାୟଗଡ଼ା। Sରେ 3ଟି ଜିଲ୍ଲା ଅଛି, ଗୋଟେ ହେଲା ସୋନପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। Vରେ ଗୋଟେ ଜିଲ୍ଲା ଅଛି, Vରେ ହେଉଛି ଭଦ୍ରକ। ଆଉ ଜିଲ୍ଲା ଆମର 30ଟି ଜିଲ୍ଲା ହେଇଗଲା। ତ ପ୍ରଥମେ ଆମେ ଜିଲ୍ଲା ବିଷୟରେ ଜାଣିଲେ, ତାପରେ ରାଜ୍ୟ ବିଷୟ ପାଇଁ ଆପଣଙ୍କ ପାଇଁ ରାଜ୍ୟରେ ଜାଣିବା ପାଇଁ କେତେ ଜଲ୍ଦି ଆମେ ଆମ ରାଜ୍ୟ କେଇଟା ଅଛି ଜାଣିବା ପାଇଁ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣଙ୍କ ପାଇଁ। ଭିଡ଼ିଓ ଦେଖନ୍ତୁ, ଅଧିକା ମାତ୍ରାରେ ସେୟାର କରନ୍ତୁ, ଭଲ ଲାଗିଲେ ଲାଇକ୍ ଦିଅନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେଉଁଠି ତ୍ରୁଟି ରହୁଛି, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କ ଭଲ ପାଇବା ରହୁ ଏମିତି ମୋ ଉପରେ। ମୁଁ ବହୁତ ଆସ୍ତେ ଆଗେଇ ଚାଲେ। ତ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗେଇବି। ଧନ୍ୟବାଦ।